ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ କେନ୍ଦୁଝରଠାରେ ପାଖାପାଖି 13.4°C ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 12.2°C ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ରାତ୍ରି ତାପମାତ୍ରା ରାଜ୍ୟରେ ଅଧିକାଂଶ ଥରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ରେକର୍ଡ କରାଯାଉଛି ଏବଂ ତା ସହିତ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବାରୁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଯେମିତି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଜି ମଧ୍ୟ ଆମର କେତେକ ସ୍ଥାନରେ ଘନ କୁହୁଡ଼ି ଯେମିତି କୋରାପୁଟରେ 50 ମିଟର ଦୃଶ୍ୟମାନ ଦୂର ସହିତ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ସେପଟେ ଅନୁଗୁଳ ଏବଂ ଭବାନୀପାଟଣାଠାରେ ହାଲୁକା କୁହୁଡ଼ି 500 ମିଟର ଦୃଶ୍ୟମାନ ଦୂର ସହିତ ରେକର୍ଡ କରାଯାଇଥିଲା। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ସାମାନ୍ୟ ଉତ୍ତରା ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ଆଗାମୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2-3 ଡିଗ୍ରୀ ଯାଏଁ ଅନେକ ସ୍ଥାନରେ ରାଜ୍ୟର ଅନେକ ସ୍ଥାନରେ ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି ଏବଂ ସ୍ୱାଭାବିକ ପାଖାପାଖି ରହୁଛି ସେ ଅଞ୍ଚଳରେ ସବୁ ତାପମାତ୍ରା ସ୍ୱାଭାବିକ ଆଡ଼କୁ ଯିବ କିମ୍ବା ସାମାନ୍ୟ ତଳେ ରହିବାର ସମ୍ଭାବନା ରହୁଛି। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।